ଆମେ ସମସ୍ତଙ୍କୁ କୁବୋଟା DC 99 G ହାର୍ଭେଷ୍ଟରର ଏହି ସୁନ୍ଦର ୱାକ୍ ଆରାଉଣ୍ଡ ଭିଡିଓକୁ ସ୍ୱାଗତ କରୁଛୁ। ଆମର DC 99 G harvester ବିଷୟରେ ବ୍ୟାଖ୍ୟା କରିବାକୁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଅଟୁ। ଏହି DC 99 G harvester machine ଶ୍ରମ ମୂଲ୍ୟ ସଞ୍ଚୟ ଏବଂ ଉତ୍ପାଦକତା ବୃଦ୍ଧି ଦୃଷ୍ଟିରୁ ଏହାର ଚାଷୀମାନଙ୍କୁ ସର୍ବାଧିକ ଲାଭ ପ୍ରଦାନ କରିବ। DC 99 G harvester machine ଭାରତୀୟ ବଜାର ପରିସ୍ଥିତି ପାଇଁ କୁବୋଟା ଚାଷୀମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ହାର୍ଭେଷ୍ଟର ଏବଂ ଏହା ବିଶ୍ୱସନୀୟତା, ସ୍ଥାୟିତ୍ୱ ପାଇଁ ଜଣାଶୁଣା ଏବଂ ଜାପାନୀ ପ୍ରଯୁକ୍ତି ସହିତ ସର୍ବାଧିକ ଇନ୍ଧନ କାର୍ଯ୍ୟକୁଶଳତା ପ୍ରଦାନ କରେ। ଆସନ୍ତୁ କୁବୋଟା DC 99 G harvesting ମେସିନ୍ର ସମସ୍ତ ଉନ୍ନତ ବୈଶିଷ୍ଟ୍ୟର ଏକ ଆଲୋଚନା କରିବା। ଚମତ୍କାର କାର୍ଯ୍ୟକାରୀ ପ୍ରଦର୍ଶନ। ଡିସି 99 ଜି ହାର୍ଭେଷ୍ଟରରେ ଶକ୍ତିଶାଳୀ ଇଞ୍ଜିନ୍ ଅଛି, ଯାହାର ଉଚ୍ଚ ଶକ୍ତି 98.3 ଏଚ୍ପି ଅଟେ। ଏହି ଇଞ୍ଜିନ୍ କୁବୋଟା ଦ୍ୱାରା ବିକଶିତ ଫୋର୍ ସିଲିଣ୍ଡର ଭର୍ଟିକାଲ ପ୍ରକାର liquid cooled diesel engine V 3800 DI T2 ସହିତ ସଜ୍ଜିତ। ଏହି ଉଚ୍ଚ ଆଉଟପୁଟ୍ ଇଞ୍ଜିନ୍ କମ୍ ଇନ୍ଧନ ଖର୍ଚ୍ଚ କାର୍ଯ୍ୟଦକ୍ଷତା ସହିତ ଯୋଡ଼ି ହୋଇ ଇଞ୍ଜିନ୍କୁ ଉଚ୍ଚ ଅମଳ ଧାନର ଅମଳ କାର୍ଯ୍ୟକୁ ଓଦା ଧାନ କ୍ଷେତରେ ସହଜ ଭାବରେ ସମ୍ପାଦନା କରିଥାଏ। ଡିସି 99 ଜି ହାର୍ଭେଷ୍ଟର ଅଧିକ କ୍ଷେତ୍ର କଭରେଜ୍ ଏବଂ ଉଚ୍ଚ କାର୍ଯ୍ୟକ୍ଷମ କ୍ଷମତା ପାଇଁ, ଅର୍ଥ ସର୍ବାଧିକ ଯାତ୍ରା ବେଗ 2.10 ମିଟର ପର ସେକେଣ୍ଡ ଏବଂ କ୍ଷେତ୍ରରୁ କ୍ଷେତ୍ରକୁ ଯିବା ଏବଂ ଫସଲ ନିଷ୍କାସନ ସମୟରେ ଯାତ୍ରା ଶୀଘ୍ର ସମ୍ପନ୍ନ ହୋଇପାରିବ, ଯାହା ଉତ୍କୃଷ୍ଟ ପରିଚାଳନା କାର୍ଯ୍ୟଦକ୍ଷତା ସୃଷ୍ଟି କରିଥାଏ। ଡିସି 99 ଜି ହାର୍ଭେଷ୍ଟରରେ ରିପିଂ ଓସାର ବୃଦ୍ଧି ପାଇଛି। 2.18 ମିଟରର ବ୍ୟାପକ କଟିଂ ଓସାର ପାଇଁ ଆବଶ୍ୟକ ହେଉଥିବା ଟର୍ନ ସଂଖ୍ୟା ହ୍ରାସ ପାଇଛି, ଯାହା ଅପରେଟର ବା ମାଲିକମାନଙ୍କ ପାଇଁ କାର୍ଯ୍ୟକାରୀ କାର୍ଯ୍ୟଦକ୍ଷତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଥାଏ। ଡିସି 99 ଜି ହାର୍ଭେଷ୍ଟରରେ ବଡ଼ ଶସ୍ୟ ଟାଙ୍କି କ୍ଷମତା ଏବଂ ଇନ୍ଧନ ଟାଙ୍କି କ୍ଷମତା ଅଛି। 1800 ଲିଟର ବା ପ୍ରାୟ 1080 କିଲୋଗ୍ରାମ ବା 1.8 କ୍ୟୁବିକ୍ ମିଟର ଶସ୍ୟ ଟାଙ୍କିର ବଡ଼ କ୍ଷମତା ବଡ଼ କ୍ଷେତରେ ମଧ୍ୟ ଅଧିକ ସମୟ ପାଇଁ ଫସଲ ବା ଶସ୍ୟ ଅମଳ କରିଥାଏ। ଏହାର ଫଳସ୍ୱରୂପ ଅନଲୋଡିଂ ସମୟର ସଂଖ୍ୟା କମ୍ ଅଟେ ଏବଂ ଅପରେଟରମାନଙ୍କ ପାଇଁ ଅପରେସନ ସମୟ ସଞ୍ଚୟ ହୁଏ। ଏହା ଉଚ୍ଚ ଏବଂ ନିମ୍ନ ସ୍ଥିତି 4.393ରୁ 0.975 ମିଟରରୁ ନିଷ୍କାସନ କରିପାରେ ଏବଂ ଶସ୍ୟର ଶୀଘ୍ର ଅନଲୋଡିଂ ପାଇଁ ସହଜ ହୋଇଥାଏ। ଡିସି 99 ଜି ହାର୍ଭେଷ୍ଟରରେ 120 ଲିଟର ଫ୍ୟୁଲ୍ ଟ୍ୟାଙ୍କ କ୍ଷମତା ସାରା ଦିନ ବା 8 ଘଣ୍ଟା ପାଇଁ ରିଫ୍ୟୁଲିଂ ବିନା କାମ କରିବାକୁ ସକ୍ଷମ କରିଥାଏ। ତେଣୁ ପୁନର୍ବାର ଫ୍ୟୁଲ୍ ସାଇକେଲର ସଂଖ୍ୟା ହ୍ରାସ କରାଯାଇପାରେ। ଡିସି 99 ଜି ହାର୍ଭେଷ୍ଟର ମେସିନ୍ରେ ରିଲ୍ ରିଭଲ୍ୟୁସନକୁ ତିନୋଟି ବେଗରେ ପରିବର୍ତ୍ତନ କରାଯାଇପାରିବ ଏବଂ ସମନ୍ୱୟ କରାଯାଇପାରୁଥିବା ସୀମାକୁ ବିସ୍ତାର କରାଯାଇଛି। ମେସିନ୍ ବେଗ ଏବଂ ବିଭିନ୍ନ ଫସଲ ଅବସ୍ଥା, ଯେପରିକି ପଡ଼ିଯାଇଥିବା ଫସଲ ଏବଂ ସୁଗମ ଅମଳ କାର୍ଯ୍ୟ ପାଇଁ ବିପୁଳ ଫସଲକୁ ମେଳ କରିବା ପାଇଁ ରିଲ୍ ବେଗକୁ ପରିବର୍ତ୍ତନ କରାଯାଇପାରିବ। ଫସଲ ଅବସ୍ଥା ଉପରେ ନିର୍ଭର କରି ବେଗକୁ ପରିବର୍ତ୍ତନ କରିବାକୁ ପଡ଼େ, ଯାହା କ୍ଷତି ଏବଂ ଅବଶିଷ୍ଟକୁ ରୋକିବାକୁ ଦିଏ। ଡିସି 99 ଜିରେ ରିଲ୍ ଫ୍ରେମ୍କୁ ରୈଖିକ ପ୍ରକାରରୁ ଏଲ୍ ଆକୃତିର ପ୍ରକାରକୁ ପରିବର୍ତ୍ତନ କରାଯାଇଛି। ଏହା ହେଉଛି ଏଚ୍କେ 2 ତୁଳନାରେ ରିଲ୍କୁ ତଳକୁ କମାଇବା ପାଇଁ ମାର୍ଜିନ୍ ବା କଟିଂ ବ୍ଲେଡ୍ରୁ ପ୍ରାୟ ଦୁଇଗୁଣ କରିଛି। ଏଥିରେ ଟାଇନ୍ ଲଗାଯାଇଥିବା ଧାନକୁ କାଟିବା ପାଇଁ ଠିକ୍ ଭାବରେ ଉଠାଏ, ଯାହାଦ୍ୱାରା କାର୍ଯ୍ୟକ୍ଷମତା ବୃଦ୍ଧି ପାଏ ଏବଂ ଶସ୍ୟ କ୍ଷତି କମ୍ ହୁଏ, ଯାହା ଚାଷୀମାନଙ୍କୁ ଅଧିକ ଫସଲ ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଚେପ୍ଟା ଫିଡର ରିପିଂ ବିଭାଗର ଉନ୍ନତ ସ୍ଥାନାନ୍ତର କାର୍ଯ୍ୟଦକ୍ଷତା। ହେଡର ବିଭାଗ ଏବଂ ଫିଡର ବିଭାଗ ମଧ୍ୟରେ ସ୍ତର ପାର୍ଥକ୍ୟ ହ୍ରାସ କରାଯାଇଛି, ଯାହା ଦ୍ରୁତଗତିରେ କାମ କରିବା ସମୟରେ ମଧ୍ୟ ସ୍ଥିର ନଡ଼ାକୁ ହ୍ରାସ କରି ଗ୍ରାହକଙ୍କୁ ଲାଭ ପହଞ୍ଚାଏ, ଯାହା ଦ୍ରୁତ କାର୍ଯ୍ୟ କ୍ଷମତାକୁ ଆଗେଇ ନେଇଥାଏ। ଅଗର ଡ୍ରମ୍ ଡାଇଗୋନାଲ ସ୍କ୍ରୁ ଧାନ ଚାଉଳର କାନ ଟିପ ତ୍ରିକୋଣୀୟ ଭାବରେ ପ୍ରବେଶ କରେ। ଏହା କଟିଂ ବ୍ଲେଡ୍ ଟିପ୍ର ଧାରକୁ ଦୃଶ୍ୟମାନ କରିଥାଏ ଏବଂ ଦ୍ରୁତ ବେଗରେ କାର୍ଯ୍ୟ କରିବାରେ ସହାୟକ ହୋଇଥାଏ। ଏହା ଫସଲର ସୁରୁଖୁରୁରେ ପ୍ରବାହକୁ ସୁନିଶ୍ଚିତ କରିଥାଏ ଏବଂ ଅଗର ସହିତ କଏଲିଂକୁ ହ୍ରାସ କରିଥାଏ, ଯାହା ଦ୍ରୁତ କାର୍ଯ୍ୟକ୍ଷମତାକୁ ଆଗେଇ ନେଇଥାଏ। ଅତୁଳନୀୟ ଥ୍ରେସିଂ କାର୍ଯ୍ୟଦକ୍ଷତା। ଅଧିକ ଲମ୍ବା 1960 ମିଲିମିଟର ବ୍ୟାସ 620 ମିଲିମିଟର ଥ୍ରେସିଂ ସିଲିଣ୍ଡର ବ୍ୟବହାର କରାଯାଏ। ଏକ ବିଶାଳ ଶୁଷ୍କକାରୀ ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଅଧିକ ପରିମାଣର ଫସଲର ଥ୍ରେସିଂ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବାରେ ସହାୟକ ହୁଏ ଏବଂ ଥ୍ରେସିଂ କ୍ଷତି ହ୍ରାସ କରେ। ସର୍ଟିଂ ବିଭାଗକୁ ଅଧିକ ଓସାରିଆ 840 ଗୁଣନ 1500 ମିଲିମିଟର ଭାବରେ ଡିଜାଇନ୍ କରାଯାଇଛି। ଏହିପରି ଉଚ୍ଚ ସଠିକତା ସର୍ଟିଂ ଅପରେସନକୁ ସକ୍ଷମ କରିଥାଏ। ସଠିକତାକୁ ହ୍ରାସ ନକରି ବହୁ ପରିମାଣର ଶସ୍ୟ ପାଇଁ କ୍ଷମତାପ୍ରାପ୍ତ ସର୍ଟିଂ ସୁନିଶ୍ଚିତ କରାଯାଏ। ଫସଲର ପରିମାଣ ଉପରେ ନିର୍ଭର କରି ସର୍ଟିଂ ଆଡଜଷ୍ଟମେଣ୍ଟ ପ୍ଲେଟ୍କୁ ଆଡଜଷ୍ଟ କରାଯାଇପାରିବ। ଏହି ବୈଶିଷ୍ଟ୍ୟ ପୁନରୁଦ୍ଧାର ହୋଇଥିବା ଶସ୍ୟକୁ ବୃଦ୍ଧି କରେ ଏବଂ ଟେଲିଂ ରିଟର୍ଣ୍ଣକୁ ହ୍ରାସ କରେ। ଫଳସ୍ୱରୂପ, ଏକ ହ୍ରାସିତ ଚାରଣ ସ୍ତର ହ୍ରାସ ପାଏ ଏବଂ କ୍ଷତି ହୁଏ। ଚାରଣ କେସ୍ର ସମ୍ମୁଖକୁ ସ୍ଥିର ରିଟର୍ଣ୍ଣ ସର୍ଟିଂ କାର୍ଯ୍ୟଦକ୍ଷତାକୁ ଉନ୍ନତ କରେ। ତେଣୁ ଫସଲ ସ୍ଥିର ଭାବରେ ଚାରଣ କେସ୍ର ସମ୍ମୁଖକୁ ଫେରିପାରେ। ଏହା ଶସ୍ୟ ସଫା ଭଲ କରିଥାଏ। ଡିସି 99 ଜି ଆଗ ଏବଂ ପଛ ଚାଫ୍ ସିଭ୍ ପାଇଁ ପାଞ୍ଚ ପର୍ଯ୍ୟାୟ ସ୍ୱାଧୀନ ସମନ୍ୱୟ ପ୍ରଦାନ କରେ। ଏହାକୁ ଫସଲ ପରିମାଣ ଉପରେ ନିର୍ଭର କରି ସମନ୍ୱୟ କରାଯାଇପାରେ ଏବଂ ଏହା କଟା ଗୁଣ୍ଡ ଏବଂ ଶସ୍ୟ କ୍ଷତିକୁ ହ୍ରାସ କରେ। ଉଦାହରଣ ସ୍ୱରୂପ, ଫସଲ ଅବସ୍ଥା ଉପରେ ନିର୍ଭର କରି କଟା ଗୁଣ୍ଡକୁ ହ୍ରାସ କରିବା ପାଇଁ ଆଗ ବିଭାଗକୁ ବନ୍ଦ କରାଯାଇପାରେ ଏବଂ ଶସ୍ୟ କ୍ଷତିକୁ ହ୍ରାସ କରିବା ପାଇଁ ପଛ ବିଭାଗକୁ ଖୋଲାଯାଇପାରେ। ଚାଫ୍ ସିଭ୍ ସମନ୍ୱୟ ବୈଶିଷ୍ଟ୍ୟଗୁଡ଼ିକ କମ୍ ଗୁଣ୍ଡ ଏବଂ ଶସ୍ୟ କ୍ଷତି ଏବଂ ଭଲ ସଫା କରିବାରେ ସାହାଯ୍ୟ କରେ। ଡିସି 99 ଜିରେ eight blade winnowing fan design ଅନିୟମିତତା ବିନା ଏକ ବଡ଼ ଏବଂ ସ୍ଥିର ବାୟୁ ପରିମାଣକୁ ସୁରକ୍ଷିତ କରିବା ପାଇଁ କାମ କରେ। ଏହା ସ୍ଥିର ଏବଂ ବଡ଼ ବାୟୁ ପରିମାଣ ପାଇଁ ସଫେଇ ସଠିକତା ବୃଦ୍ଧି ସହିତ ସର୍ଟିଂର ସଠିକତାକୁ ଉନ୍ନତ କରିଥାଏ। ଉଚ୍ଚ ସ୍ଥାୟିତ୍ୱ, ଅତ୍ୟଧିକ ସ୍ଥାୟୀ ଟ୍ରାନ୍ସମିଶନ, ଉଚ୍ଚ ସ୍ଥାୟୀ ଅଏଲ୍ ସିଲ୍ ଏବଂ ବିୟରିଂର ବ୍ୟବହାର ଏଥିରେ ଥିବା ଭାଲ୍ଭ ଏବଂ ସିଲିଣ୍ଡର ବ୍ୟତୀତ ସ୍ଥାୟିତ୍ୱକୁ ଆହୁରି ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ସିଲ୍ ଓ ବେୟରିଂ ବଦଳାଇବା ବହୁତ ସହଜ। ଅତ୍ୟଧିକ ସ୍ଥାୟୀ ପଦାର୍ଥ, ଯାହା ଉଚ୍ଚ ଜୀବନ ଏବଂ କମ୍ ରକ୍ଷଣାବେକ୍ଷଣ ଦିଏ। ଫସଲ ପରିବହନ ବିଭାଗ ପାଇଁ ପୋଷାକ ପ୍ରତିରୋଧୀ ସାମଗ୍ରୀ ବ୍ୟବହାର କରାଯାଏ। ଇନଲେଟ୍ ପ୍ଲେଟ୍ ଏବଂ ଟପ୍ କଭର ଲାଇନରର ସମ୍ମୁଖ ପାର୍ଶ୍ୱ ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ ବ୍ୟବହାର କରାଯାଏ, ଯାହା ବଦଳା ଯାଇପାରିବ। ଏହା ବ୍ୟତୀତ ହେଡର ଏବଂ ଫିଡର ବଟମ୍ ପ୍ଲେଟ୍ ପାଇଁ ଏକ ଉଚ୍ଚ ଟେନ୍ସିଲ୍ ଶକ୍ତି ଇସ୍ପାତ ପ୍ଲେଟ୍ ବ୍ୟବହୃତ ହୁଏ, ଯାହା ପୋଷାକ ପ୍ରତିରୋଧକୁ ଆହୁରି ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ କମ୍ ରକ୍ଷଣାବେକ୍ଷଣରେ ଜୀବନ ଲମ୍ବା ହୋଇଥାଏ। ହେଡର ବଟମ୍ ପ୍ଲେଟ୍ରେ ତିନୋଟି ଅଂଶ ରହିଥାଏ, ତେଣୁ କେବଳ ଖରାପ ଅଂଶକୁ ବଦଳାଇବା ସମ୍ଭବ ହୁଏ, ଯାହା ତଳ ପ୍ଲେଟ୍ର ସେବା ଜୀବନକୁ ବଢ଼ାଇବାରେ ଯୋଗଦାନ କରେ, ଯାହା ବଦଳରେ ପ୍ରତିସ୍ଥାପନ ଖର୍ଚ୍ଚ କମ୍ ରଖିବାର ଅତିରିକ୍ତ ଫାଇଦା ଦିଏ। ସୁବିଧା, ସହଜରେ ବଦଳା ଯାଇପାରିବ, ଦୀର୍ଘ ଜୀବନ ଏବଂ ଦ୍ରୁତ ରକ୍ଷଣାବେକ୍ଷଣ। କନକେଭ୍ରେ ଛଅଟି ବ୍ଲକ୍ ରହିଛି। ଏହାକୁ ରୋଟେସନ୍ ଦ୍ୱାରା ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ପ୍ରତି ବ୍ଲକ୍ ପିଛା ଓଜନ ହ୍ରାସ କରାଯାଇ ପ୍ରତିବଦଳକୁ ସହଜ କରାଯାଇଛି। ସହଜ ରକ୍ଷଣାବେକ୍ଷଣ ପାଇଁ ସାମଗ୍ରୀର ଅବକ୍ଷୟ ଧୀର କରେ ଏବଂ କନକେଭ୍କୁ ସହଜରେ ବୁଲାଏ। ଟ୍ରାକ୍ ରୋଲର ପାସିଂ ଅଂଶରେ ବ୍ୟବହୃତ ଉତ୍ତାପ ଟ୍ରିଟେଡ୍ ଟ୍ରାକ୍ ରୋଲର ଏବଂ ମୋଟା ରବର। ଏହା ବ୍ୟତୀତ ରୋଲରର ମୁହାଣ ନିକଟରେ ଥିବା ଟ୍ରାକ୍ ରୋଲର ରିସିଭରର ମୋଟାପଣ 10 ମିଲିମିଟର ଅଟେ। ସେମାନେ ଟ୍ରାଭେଲ୍ ସେକ୍ସନର ସ୍ଥାୟିତ୍ୱ ବଢ଼ାଇବାରେ ଯୋଗଦାନ କରିବା ସହିତ ଉଭୟ ଟ୍ରାକ୍ ରୋଲର ଏବଂ କ୍ରାଲରର ସେବା ଜୀବନକୁ ବଢ଼ାଇବାରେ ସାହାଯ୍ୟ କରନ୍ତି। ଏହାର ଫାଇଦା ଅଧିକ ଦୃଢ଼, ଅତ୍ୟନ୍ତ ସ୍ଥାୟୀ ଏବଂ କମ୍ ରକ୍ଷଣାବେକ୍ଷଣ। ସହଜ ରକ୍ଷଣାବେକ୍ଷଣ। ଶସ୍ୟ ଟାଙ୍କିରେ ଏକ ସରଳ ଲକିଂ ଢାଞ୍ଚା ରହିଛି ଏବଂ ଏହାକୁ ସହଜରେ ଖୋଲାଯାଇପାରିବ। ଏହା ରକ୍ଷଣାବେକ୍ଷଣ ଏବଂ ସଫେଇକୁ ସହଜ କରିଥାଏ। ପାର୍ଶ୍ୱ କଭର ଏକ ଅତିରିକ୍ତ ସ୍ଥାନ ସଞ୍ଚୟ ପ୍ରଭାବ ପାଇଁ ଉପର ଦିଗରେ ଖୋଲିଥାଏ, ଯାହା ନିୟମିତ ରକ୍ଷଣାବେକ୍ଷଣ ଏବଂ ପୁନଃ କଣ୍ଡିସନିଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ବହୁତ ସହଜ କରିଥାଏ। ପ୍ରତ୍ୟେକ ପ୍ରଚଳିତ ଫସଲ ଅବସ୍ଥା ସହିତ ସର୍ବୋତ୍ତମ ମେଳ ଖାଉଥିବା ଚାଉଳକୁ ନ ହଟାଇ ସହଜରେ ଶସ୍ୟ ଚାଳନାକୁ ବଦଳା ଯାଇପାରିବ। ଡ୍ରାଇଭ୍ ସ୍ପ୍ରୋକେଟ୍ କ୍ରାଲର ଟେନସନକୁ ମୁକ୍ତ ନ କରି ବଦଳା ଯାଇପାରିବ। ପାର୍ଟିସନ୍ଡ ରିୟର ଟେନସନ୍ ରୋଲର। ଏହି ବୈଶିଷ୍ଟ୍ୟ ସକାରାତ୍ମକ ଫଳାଫଳ ଆଣିଥାଏ ଯେ କେବଳ ଖରାପ ହୋଇଥିବା ବିଭାଗକୁ ବଦଳାଇବା ସମ୍ଭବ। ପ୍ରତିକୂଳ ପରିସ୍ଥିତିରେ କାମ କଲେ ମଧ୍ୟ ରେଡିଏଟରର ଉଦାର କ୍ଷମତା ଅତ୍ୟଧିକ ଗରମ ହେବା କଷ୍ଟକର। ବୋଲ୍ଟେଡ୍ ସୁଇପରର ବ୍ୟବହାର। ଏହି ଫିଚର କଟିଂ ବ୍ଲେଡ୍ ବଦଳାଇବା ସମୟରେ ରିଭଟ ପକାଇବାର ସମ୍ଭାବନାକୁ ଦୂର କରିଥାଏ ଏବଂ ପ୍ରତିସ୍ଥାପନକୁ ସହଜ କରିଥାଏ। ଶସ୍ୟ ଟାଙ୍କି ପାର୍ଶ୍ୱରେ ଏକ ଛୋଟ ସଫେଇ ଝରକା ଯୋଗାଇ ଦିଆଯାଏ, ଯାହାଦ୍ୱାରା ନଡ଼ା, ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ଜିନିଷ ବାହାର କରିବା ସହଜ ହୋଇଥାଏ। ଫିଡର କନଭେୟର ଚେନ୍ ଟେନସନ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପ୍ରିଙ୍ଗ ସହିତ ଆଡଜଷ୍ଟ ହୁଏ, ଯାହା ଆଡଜଷ୍ଟମେଣ୍ଟ କାର୍ଯ୍ୟକୁ ଅନୁଭବ କରିବା ସହଜ କରିଥାଏ। ଏହା ବ୍ୟତୀତ ଉନ୍ନତ ସ୍ଥାୟିତ୍ୱରେ ଯୋଗଦାନ କରିଥାଏ। ଧାନ କ୍ଷେତରେ ଅଧିକ ଅନୁକୂଳତା। ସର୍ବନିମ୍ନ 330 ମିଲିମିଟର ପର୍ଯ୍ୟନ୍ତ ଗ୍ରାଉଣ୍ଡ କ୍ଲିୟରାନ୍ସ ସହିତ ଅତ୍ୟଧିକ ଓଦା ଧାନ କ୍ଷେତରେ କାମ କରିବା ସମୟରେ ମଧ୍ୟ ମାଟି ଧରିବା ସର୍ବନିମ୍ନ ରଖାଯାଇଥାଏ, ଯାହାଫଳରେ ଅମଳ କାର୍ଯ୍ୟ ଦକ୍ଷତାର ସହ ସମ୍ପନ୍ନ ହୋଇପାରିବ, ଯାହା ଗଭୀର କାଦୁଅ ପଡ଼ିଆରେ ଉତ୍ତମ ପ୍ରଦର୍ଶନ ଦେଇଥାଏ। ବୃହତ୍ ଏଚ୍ଏସ୍ଟି କ୍ଷମତା ସହିତ ପ୍ରତିକ୍ରିୟା ବୈଶିଷ୍ଟ୍ୟରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଉନ୍ନତ ସମ୍ପ୍ରସାରଣ କ୍ଷମତା ସହିତ ଓଦା ଧାନ କ୍ଷେତରେ କାମ କରିବା ସମୟରେ ଦୃଢ଼ ପରିଚାଳନା କାର୍ଯ୍ୟଦକ୍ଷତା ହାସଲ କରାଯାଏ। ଅପର ରିୟର ସ୍ଥାନରେ ଏକ୍ଜଷ୍ଟ ପାଇପ୍ ଲଗାଯାଇଥିବାରୁ ଓଦା ଧାନ କ୍ଷେତରେ ବିପରୀତ ବାଟରେ ଯିବାବେଳେ କାଦୁଅ ଧରିବାର ଭୟ ନାହିଁ। ତେଣୁ ଗଭୀର କାଦୁଅ ପଡ଼ିଆ ପରିଚାଳନା ଉପରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରଶସ୍ତ, ଲମ୍ବା ଏବଂ ଉଚ୍ଚ ଲଗ୍ କ୍ରଲର। ବ୍ୟାପକ ଭୂମି ସଂସ୍ପର୍ଶ କ୍ଷେତ୍ର ଏବଂ ଛୋଟ ଭୂତଳ ସଂସ୍ପର୍ଶ ଚାପ ବିଶିଷ୍ଟ ଚଉଡ଼ା ଏବଂ ଲମ୍ବା କ୍ରଲର, ପ୍ରସ୍ଥ 550 ମିଲିମିଟର, ଗ୍ରାଉଣ୍ଡ ଲମ୍ବ 1890 ମିଲିମିଟର, ବୁଡ଼ିବା ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା କମ୍ ଥାଏ। ଗ୍ରାହକଙ୍କ ପାଇଁ ଲାଭଦାୟକ ହେଉଛି ଅଧିକ ସ୍ଥାୟୀ, କମ୍ ଭୂମି ଚାପ ଏବଂ କାଦୁଅ କ୍ଷେତରେ ଉନ୍ନତ ପ୍ରଦର୍ଶନ। ଉଚ୍ଚ ଗତିଶୀଳତା। ଡାହାଣ ହାତରେ ଗୋଟିଏ ଲିଭର ବ୍ୟବହାର କରି ତିନୋଟି ଅପରେସନ କରାଯାଇପାରିବ। 1, ମୋଡ଼ ନିଅନ୍ତୁ। 2, ରିପରକୁ ବଢ଼ାନ୍ତୁ ଓ ତଳକୁ ଆଣନ୍ତୁ ଏବଂ 3, ରିଲ୍କୁ ଉଠାନ୍ତୁ ଓ ତଳକୁ ଖସାଇ ଦିଅନ୍ତୁ। ଡ୍ରାଇଭର ସିଟ୍ ଚାରିପଟେ ଅତ୍ୟନ୍ତ ବିସ୍ତୃତ ସ୍ଥାନ ସୁରକ୍ଷିତ ଥିବାରୁ ଅପରେଟର ଦୀର୍ଘ ସମୟ ଧରି ଅପରେସନ ସମୟରେ ମଧ୍ୟ ସବୁଠାରୁ ଆରାମଦାୟକ ମୁଦ୍ରା ସ୍ଥିତି ଜାରି ରଖିପାରେ। ଫିଡର ହାଉସ୍ ଭିତରେ ଜମା ହୋଇଥିବା ଧୂଳିକୁ ବାହାର କରିବା ପାଇଁ ଧୂଳି ସଂଗ୍ରହ ଏକ ସାଧାରଣ ବୈଶିଷ୍ଟ୍ୟ ଭାବରେ ଆସିଥାଏ। ଶୁଖିଲା ଫସଲ ଅମଳ କରିବା ସମୟରେ ରିପର ୟୁନିଟ୍ ଏବଂ ଡ୍ରାଇଭର ସିଟ୍ ଚାରିପଟେ ଧୂଳି ଉଡ଼ୁଥିବା ପରିମାଣ ଯଥେଷ୍ଟ ହ୍ରାସ ପାଇପାରେ। ବଡ଼ ଆକାରର କ୍ୟାନୋପି ଅପରେଟରଙ୍କୁ ପ୍ରବଳ ସୂର୍ଯ୍ୟକିରଣରୁ ରକ୍ଷା କରିଥାଏ। ହେଡର ଏବଂ ଡ୍ରାଇଭର ସିଟ୍ ମଧ୍ୟରେ ଦୂରତା ଲମ୍ବା ରଖାଯାଇଥାଏ, ଯାହାଦ୍ୱାରା ଉନ୍ନତ ଆଗୁଆ ଦୃଶ୍ୟମାନତା ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ କାଟିବା ଉଚ୍ଚତା ଏବଂ ରିପିଂ ଟ୍ରାକ୍ ଆକଳନ କରିବା ସହଜ ହୋଇଥାଏ, ଯାହା ସହଜ ଅପରେସନ ଏବଂ କମ୍ ଅପରେଟର ଥକ୍କାପଣ ଦେଇଥାଏ। ମୁଖ୍ୟ ସିଫ୍ଟ ଲିଭର ନିରପେକ୍ଷ ସ୍ଥିତି କେବଳ ବ୍ରେକ୍ ପେଡାଲରେ ପାଦ ଦେଇ। ଏହି ବୈଶିଷ୍ଟ୍ୟ ଇଞ୍ଜିନ୍ ପୁନଃ ଆରମ୍ଭ କରିବା ସମୟରେ ଜମ୍ପ ଆରମ୍ଭକୁ ରୋକିବାରେ ସାହାଯ୍ୟ କରେ, ଯାହା ଅପରେଟରର ସୁରକ୍ଷା, ମେସିନ୍ ଏବଂ ମେସିନ୍ କ୍ଷତି ଉପରେ ବିପଦ ଶୂନ୍ୟ ଅଟେ। କୃଷକ ଏବଂ ଦେଶ ପାଇଁ ସମୃଦ୍ଧ ହେବା ପାଇଁ ଆମର କୁବୋଟା DC 99 G harvester ମାଧ୍ୟମରେ ଅମଳର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସୁନ୍ଦର ୱାକ୍ ଆରାଉଣ୍ଡ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।